समय अनेक ହୋଇଗଲାଣି ଚାଲ ଚାଲ କଣ କରିଯିବା କାହିଁକି ଆମର ନାହାନ୍ତି हाल सखी ଚାଲ ଚାଲ ଆମର नाले पाटले निवाल सखी चलो सुंदरी रूपसी ये मनो करे प्राप्त हेवत्ता प्रेम जदि चाहूछ रूपसी आस आस अधर अमृते शांति करी तुमरी अष्ट को आस ଘର ପରିଚୟ ମଣିଷକୁ ଏମିତି କହୁଛ କିଏ ଦେବେ अपरिचित मनुष्य ଆମ ଝିଅମାନଙ୍କୁ ଦେଖି କଣ ଏମିତି କହୁଥାଏ ତମର ଯଦି ଭଲ କଥା ଅଛି ତାହେଲେ ଏଠୁ ଯିବା ଚାଲିଛ ଆଉ ଯଦି ନଯାଏ ଯଦି ନଯିବ ପିତାଙ୍କର ଚାଲିଲେ ଅଭିଶାପ ହେଇଯିବ ओ गोटे विश्व ब्रह्मांडर कठोर अभिशाप